ହାଏ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁନିତା ଜୋଜୋ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟିଫିନ୍ ରେଡ଼ି, ଏବେ ଚାଲନ୍ତୁ ଯିବା। ଆଜି ହେଉଛି ତ ରିସେପ୍ସନ୍କୁ ଯିବା, ମୋ ନାନୀଙ୍କ ଘରକୁ ଯିବା। ଦେଖେଇବି ମୋ ନାନୀଙ୍କ ଘର, ମାନେ ମାଉସୀଙ୍କ ଝିଅ, ତ ମାଉସୀଙ୍କ ଝିଅ ଘରକୁ ଯିବା। ତାଙ୍କ ପୁଅ ବାହାଘର ତ ହେଇଥିଲା, ମୋତେ ବାହାଘରରେ ବହୁତ କହିଥିଲେ, ଯେହେତୁ ମୋ ବାହାଘରରେ ସେ ଆସିଥିଲେ, ସବୁ କାମ କରିଥିଲେ, ବହୁତ ବହୁତ ହେଲ୍ପ କରିଛନ୍ତି। ଆଉ ତ ଯିବାକୁ ପଡ଼ିବ ଯାହା ବି ହେଲେ ନାନୀ। ଆଉ ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଦେଖେଇବି କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି। ତ ମୁଁ ବର୍ତ୍ତମାନ କରିବି ନୂଆ ନୂଆ ଶାଢ଼ୀ, ତ ମୁଁ ଦେଖେଇବି ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗିଲା। କେମିତି ଯଦି ଭଲ ଲାଗିଲା ମୋତେ କହିବେ, କମେଣ୍ଟ କରିବେ। ଆଉ ତ ଚାଲନ୍ତୁ ଯିବା, ମୁଁ ଏବେ ବାହାରୁଛି, ଯାଇକି ଆପଣମାନଙ୍କୁ ଦେଖେଇବି ତାଙ୍କ ଘରେ କେମିତି କ'ଣ ହେଉଛି। ଆଉ ମୁଁ ଦେଖେଇବି, ଯେଉଁ ଭିଡ଼ିଓଟା ମୁଁ କରୁଛି ତ ସେଇଦିନଟା ମୁଁ ଅପଲୋଡ଼୍ କରିବାକୁ ଟିକିଏ ଟାଇମ୍ ଲାଗୁଛି, ତ ମୁଁ କରିପାରୁନି। ତ ତା ପରଦିନ ନହେଲେ ତା ପରଦିନ ମୁଁ ଅପଲୋଡ଼୍ କରିକି ଛାଡ଼େ। ତ କେତେଜଣ କମେଣ୍ଟରେ ଦେଇଥିଲେ କେଉଁ ଦିନ ଭିଡ଼ିଓ। ଆଜ୍ଞା, ତମେ ଅଛ କେଉଁଠି? ଅଛ ବାବା ଲୁଚିଛି, ସେ ମୋତେ ଖାଲି କହିବେ ମାମା ମୁଁ ନାଇଁ, ମୁଁ ନାଇଁ, ସେ କହିବ, ମୁଁ ତାକୁ ଖୋଜିବି। ହଉ ଚାଲନ୍ତୁ ଯିବା, ତ ମୁଁ ଦେଖାଉଛି ହେଲା କ'ଣ କ'ଣ ସବୁ ମୁଁ ଲଗେଇବି, କେମିତି କ'ଣ ମେକଅପ୍ ହେଉଛି ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଯିବା ଦେଖିବା ଶାଢ଼ୀ। ଗେଟ୍ ପଡ଼ି ଯାଇଛି, ଠିକ୍ ଟାଇମ୍ରେ ଗେଟ୍ ପଡ଼ି ଯାଇଛି। ଏଠି ଆମ ଫ୍ୟାମିଲି ସବୁ ବସିଛନ୍ତି, ହେଲେ ମା, ତାପରେ ମା, ତାପରେ ମାଉସୀ, ତାପରେ ମାଇଁ,
ଆମ ଫ୍ୟାମିଲି ସବୁ ଏକାଠି ଗୋଟିଏ ଜାଗାରେ ଆମ ଫ୍ୟାମିଲି ସବୁ ସେପଟେ ଗଛ ପଟେ ଭାଉଜ ହେରିକା ଅଛନ୍ତି ସବୁ ବସୁଛନ୍ତି ଏକା ଜାଗା ବସେଇଛି ସମସ୍ତଙ୍କର ଭେଟ ହେଇଗଲା ଆଉ ବଡ଼ ମାଉସୀଟା ଟିକେ ସେପଟେ ପଳେଇଛି ଇଏ ହେଲା ମୋ ନାନୀ ଦେଖିଲ ଇଏ ହେଲା କ'ଣ ମଣ୍ଟୁ ବାବା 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 ଆସ ଯୋଉ ବୋଉ ଆସିଗଲା ଫାଇନାଲି ଏତେ ଲେଟ୍ ହେଲାଣି ଅପେକ୍ଷା କରିକରି ଆସିଲା ସେଥିପାଇଁ ବହୁତ ଭିଡ଼ ବି ହେଇଗଲା ସାଙ୍ଗେ ସାଙ୍ଗେ ଆଉ ଫାଷ୍ଟ ଦେଲି ବୋଲି ପଳେଇ ମୋ ମାଆକୁ ଯାଇଛି ନାନୀଙ୍କର ପୁଅ ବାବା ଏଠି ବାବା ଠିଆ ହେଇଛି ବାବା ଭାବୁଛି ତା ମାଉସୀ ମାଉସୀର ବାହାଘରଟା ଯାଇଛୁ ବୋଲି ସେଥିପାଇଁ ସେ ଭାବୁଛି ତା ମାଉସୀ ମୁଁ ଡାକି ଦେଉଛି ମାଉସୀ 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 ଟିକେ ଅନା ଅନା କିଏ ବାବା ସିଏ ଲାଷ୍ଟକୁ ଆଇସ୍କ୍ରିମ୍ ବିକ୍ରି କରିବ ପଚାରୁ ମୋ ମାଉସୀ ଟିକେ ଭଲସେ କରେ ଆମ ପୁଅ ଗୋଟେ କ'ଣ କରୁ ବାବା କ'ଣ ଖାଉଛ ବାବା କ'ଣ ଖାଉଛ ପାମ୍ପଡ଼ ଲେଟ୍ ହେଲାଣି ବୋଲି ପାଟି ଫୁଲ ଡାକୁଛି ମାମା ମାମା ବାବା ଖାଇବା ସରିଗଲା ଏବେ ବାହାରିଲୁ ଯିବା ପାଇଁ ଚଳିଗଲେ ମାଉସୀ ଲୋକ ତା ପାଖରେ ଭାଇ ଆଉ ସେଥିପାଇଁ ବାଧିକି ଆସିବାକୁ ପଡ଼ିଲା ରାତି ତାରିଖ ଆଉ ମୁଁ ଏଠି ଜମା ବି ଫଟୋ ଉଠିବାକୁ ଯାଉନଥିଲି ମୋତେ ଜବରଦସ୍ତ ଫଟୋ ଉଠିବାକୁ ଖାଇବା ପିଇବା ଚାଲିଲା ଚାଉମିନଟା କାହିଁକିନା ଚାଉମିନଟା ମୋର ବହୁତ ପସନ୍ଦ ସେଥିପାଇଁ ମୁଁ ଅଧିକ ଚାଉମିନଟା ଖାଇଲି ଆଉ କିଛି ମାନେ ଷ୍ଟାର୍ଟର ଆଇଟମ୍ କିଛି ଖାଇବାକୁ ଇଚ୍ଛା ହେଲାନି ଖାଲି ଚାଉମିନଟା ଆଣିଲି କିଛି ଖାଉ ନଥିଲା ଚାଉମିନ ଖାଇଦେଲି ସେଥିପାଇଁ ଚାଉମିନ ନେଇ ଆସିଲି ଅଧା ଖାଇଲି ଆଉ ଅଧା ପକେଇଲି ଏଠି ଆସିକି ପହଞ୍ଚିଲା ପରେ ପୁଅ ରାତିରେ ଆରମ୍ଭ କରିଦେଲା ଖେଳିବା ମୋ ସାର କହିଲେ ମୁଁ ଖାଇବି ତୋତେ ମେଡ଼ିସିନ ଖାଇବି ତୋତେ ଜ୍ୱର ହେଇଛି ଦେଖନ୍ତୁ ସିଏ ମୋ ସହିତ ଖେଳୁଛି ବସି ନ ଶୋଇକି କେମିତି ମୋ ସହିତ ଖେଳୁଛି ବସି ଆଉ ମୁଁ ଡକ୍ଟର ହେବି ତୁ ଖେଳିବୁ ହେଲେ ହଉ ଖେଳ ସେ ମୋର ଡକ୍ଟର ହିଁ ଖେଳୁଛି